କୁଣ୍ଡ ଲଗେଇଛି। ଆରେ ଫୁଲ ଗଛ ତ ହବ ଘାସ ଗଛ ଲଗେଇ ମୁଁ କଣ ଏଠି ବିଲ ରଖିବି। ତୁ ଏଠି କାମ କରୁଛୁ ନା ଶୋଇଛୁ? ଏ କାମ କରୁଥିଲି। କଣ କେତେବେଳେ କାମ କରୁଥିଲୁ କୋଉଠୁ? ଏଟା ବସି ଘୁମଉଛୁ। ମୋର କାମ ବାକି ନାହିଁ ଆଜ୍ଞା। କଣ ତୁ କାମ କରୁଛୁ? ସେପଟେ ପାଣି ଦିଆହେଇନି ସେ ଗଛରେ। ପାଣି ଦେଇଛି ପରା। ବାସନ ମାଜୁଛୁ? ଆଜ୍ଞା ଲାଟିନ୍ ଯିବା କଥା ପାଣି ସେ ବାଲ୍ଟିରେ ରଖିଛୁ? ଆଜ୍ଞା ସେଇଟା ବି କରିବି। ଆଉ ସେଇଟା ବି ମୁଁ କରିଦେବି ଆଜ୍ଞା। ତୁ ଯଦି ଏତେ କାମରେ ବିଜି, ଯୋଉଟା ଛୁଆ ଖଟ ଉପରେ ସେଗୁଡ଼ା ସବୁ ଛିଞ୍ଚ ତର କରି ପକେଇଲେଣି। ଆଉ ଗୋଟେ ଛୁଆ ଟ୍ରକ ମାଡି ଯାଇଥାନ୍ତା, ସେ ବାଲିରେ ଖେଳୁଥିଲା। କଣ ତୁ କାମ କରୁଛୁ? ଆପଣଙ୍କର ତ ପେଣ୍ଡାଇ ଛୁଆ, ଆଉ କଣ ମୋ ମା ହେଇଛି ସବୁ ଦାୟିତ୍ୱ ନେଇଥାନ୍ତି କଣ? ସେ ଫାଜିଲାମି କଥା ତ ଛାଡେ। ଏଇ ଦେଖେ, ଯଦି ତୁ ଠିକ ସେ କାମ ନ କରିପାରିବୁ, ମୁଁ ବାଧ୍ୟ ହେଇକି ଆଉ ଗୋଟେ ଚାକର ଆଣିବି। ଆଜ୍ଞା ଠିକ କଥା କହିଛନ୍ତି ଆଜ୍ଞା। ଆଉ ଗୋଟେ ଚାକର ଆସିଲେ ଆମେ 2 ଜଣ ଯାକ ମିଶିକି କାମ କଲେ କାମଟା ସହଜରେ ହେଇଯିବ ଆଜ୍ଞା।